ଆମେ ହେଉଛୁ ଖଟିକିଆ ଲୋକ, ଆମେ ଘର କେରେ ଗନା କେରେ ଚଳିବ, ଅମି କରିବ ସମି କରିବ, ତମେ ସେଇଟା ଆମକୁ ପାଇଁ କନେ ଆମେ ଚଳିବା? ତମେ ତ ମୋବାଇଲର ମେସେଜ ଛାଡ଼ୁଛ, ଛତୁଆ ରଖ, ଅମି କର, ତମେ ତ ଜିନିଷଟା ଦେନ ତ ଆମେ ଚଳିବା? ଆମେ ତ ରାତି ପାଇତେ ନାହିଁ, ଆମେ ନ ଖଟିନେ ଆମ ଘର କନା ଆମ ଛୁଆ କହିଛି ଟ୍ରଲର ସବୁ କୂଳକୁ ଆସିଗଲା, ତ ଆପଣମାନେ ଘରକୁ ପଳେଇବେ? ହଁ, ଘରକୁ ପଳେଇବା ମାନେ ଆମ ମାଲିକ ପରା କହୁଛନ୍ତି ବୋର୍ଡ ଜଗିବ କିଏ? ଘର ପାଇଁ କିଛି ବ୍ୟବସ୍ଥା ହେଇନି, ଆମେ ତ ଏଠି ଜଗି ପଡ଼ିଲେ ବାତ୍ୟା ହବ, ବାତ୍ୟା ହବ, ବୟାର ହବ, ଆମେ ତ ବୋର୍ଡ ଜଗି ପଡ଼ିଲେ ଆମ ଘର ଦ୍ୱାରା କିଏ ସମ୍ଭାଳିବ? ଆମ ଛୁଆ ପିଲା ଯେ ଅଛନ୍ତି ସେଗୁଡା କିଏ ସମ୍ଭାଳିବ? ବାତ୍ୟା ପାଇଁ ପ୍ରସ୍ତୁତ ହେଉଛନ୍ତି ସମସ୍ତେ, ସମୁଦ୍ର ଭିତରେ ଥିବା ଟ୍ରଲର ଗୁଡ଼ିକ ମଧ୍ୟ କୂଳକୁ ଆସିସାରିଲାଣି। ଆମେ ବଳରାମଗଡ଼ିରେ ଅଛୁ ଏବଂ ଆପଣ ଦେଖୁଥିବେ ଏଠି ଯାହାକି ଶହ ଶହ ଟ୍ରଲର ଲାଗିସାରିଛି ଏବଂ କିଭଳି ଭାବରେ ତାକୁ ଶକ୍ତ ଭାବରେ ଦୌଡ଼ିରେ ବନ୍ଧା ମଧ୍ୟ ହେଇଛି ଏବଂ ସମୁଦ୍ର ଭିତରେ ଏବେ କୌଣସି ବି ଟ୍ରଲର ନାହିଁ ଏବଂ କେହି ମାଛ ମାରିବା ପାଇଁ ଭିତରକୁ ନଯିବେ, ସେଥିପାଇଁ ମଧ୍ୟ ଯାହାକି ଫିସରୀ ଡିପାର୍ଟମେଣ୍ଟଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ସମସ୍ତେ ସତର୍କ ନଜର ମଧ୍ୟ ରଖିଛନ୍ତି। ତେବେ ବଳରାମଗଡ଼ିରେ ଏହିସବୁ ଟ୍ରଲର ରହିଛି, କିନ୍ତୁ ଯେଉଁମାନେ ମାଛ ମାରିବାକୁ ଯାଆନ୍ତି, ଯେଉଁମାନେ ପେଟପାଟଣା ତାଙ୍କର ନିର୍ଭର କରେ ଏହି ସମୁଦ୍ର ଉପରେ, ଏବେ ସେମାନଙ୍କର କାମ ଗୋଟେ ପ୍ରକାର ଠପ୍ ହେଇଯାଇଛି। ଏଇଠି ଭାଇମାନେ ସମସ୍ତେ ବସିଛନ୍ତି, ତ ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କେମିତି ଅଛନ୍ତି ଆଉ ସେମାନେ କଣ କହୁଛନ୍ତି? ଆଜ୍ଞା, ବାତ୍ୟା ପାଇଁ ବର୍ତ୍ତମାନ ଆପଣମାନେ ଭୟଭୀତ ଅଛନ୍ତି? ତ ରହିଗଲେ ଏଠି ଆଉ ଆମର ଘର, ଆମେ ଖଟିକିଆ ଲୋକ, ଆମେ ଘର କେରେ ଗନା କେରେ ଚଳିବ, ଅମି କରିବ ସମି କରିବ, ତମେ ସେଇଟା ଆମକୁ ପାଇଁ କନେ ଆମେ ଚଳିବା? ତମେ ତ ମୋବାଇଲର ମେସେଜ ଛାଡ଼ୁଛ, ଛତୁଆ ରଖ, ଅମି କର, ତମେ ତ ଜିନିଷଟା ଦେନ ତ ଆମେ ଚଳିବା? ଆମେ ତ ରାତି ପାଇତେ ନାହିଁ, ଆମେ ନ ଖଟିନେ ଆମ ଘର କନା ଆମ ଛୁଆ ପିଲା କହିଛି ଟ୍ରଲର ସବୁ କୂଳକୁ ଆସିଗଲା, ତ ଆପଣମାନେ ଘରକୁ ପଳେଇବେ? ହଁ, ଘରକୁ ପଳେଇବା ମାନେ ଆମ ମାଲିକ ପରା କହୁଛନ୍ତି ବୋର୍ଡ ଜଗିବ କିଏ? ହଁ ଆଜ୍ଞା, ବୋର୍ଡ ଜଗିକି ରହିଛନ୍ତି, ତା ମାନେ ଆପଣ ପ୍ରଭାବ ମଧ୍ୟ ନିହାତି ଭାବରେ ପଡ଼ିବ, ଆପଣ ଖାଇବା ପିଇବା ସୁରକ୍ଷିତ ବ୍ୟବସ୍ଥା କଣ ସବୁ? ଆମର ମାଲିକ ଦେଇଛନ୍ତି ବୋର୍ଡ ର ଜଗ, ତମେ ଖାଇ ପିଇକି ରୁହ, ଅସୁବିଧା ହେନେ ଘରକ ନାଁକୁ କତି ଖାଇ ତମେ ଯିବ, କିଛି କରିବ, ଅମି କରିବ। କେତେ ଜଣ ଏଇଠି ଯୋଉ ଟ୍ରଲର, କେତେ ଟ୍ରଲର ରହିଛି ଆଉ କେତେ ଲୋକ? ଆମର ଏଠି ବାଲେଶ୍ୱର ଏରିଆର ହେଇଯିବ ବୋଧେ, ବଲାମଗଡ଼ ଏରିଆର ଆମର 2000 କି 2500 ଖଣ୍ଡେ ବୋର୍ଡର ଷ୍ଟାଫ ହେଇଯିବେ ବୋଧେ, 10000 ଖଣ୍ଡେ ଲୋକ ହେବେ। ମାନେ ବର୍ତ୍ତମାନ ଯେତିକି ଟ୍ରଲର ବର୍ତ୍ତମାନ ଏଇଠି କୂଳରେ ରହିଛି, 10000 ଉର୍ଦ୍ଧ ଲୋକ ଷ୍ଟାଫ ଏଇ ଟ୍ରଲର ଭିତରେ ବର୍ତ୍ତମାନ ଟ୍ରଲର ଜଗିବା ପାଇଁ ଅଛନ୍ତି? ଆଜ୍ଞା। ତ ବାତ୍ୟା ବେଳେ ବି ସମୁଦ୍ର ଅଶାନ୍ତି ଯେତେବେଳେ ଥିବ ଆପଣମାନେ କିନ୍ତୁ ଏଇଠି ଥିବେ, କେତେ ଭୟଭୀତ ଅଛନ୍ତି, କଣ ଚିନ୍ତା କରୁଛନ୍ତି, କେମିତି କଣ ଚିନ୍ତା କରୁଥିବେ? ଆମେ ତ ଏଠି ରହିଲେ ବୋର୍ଡର ମେଗ ବୟାର ହବ, ଆମ ଘର କାଁ ଏଠି ଭାଜ ଯାବ, ଆମେ ଏଠି ବୋର୍ଡର ଜଗି ପଡ଼ିବୁ। ଓଏସିସ୍ ଫର୍ଟିଲିଟିରେ ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ। ଘର ପାଇଁ କିଛି ବ୍ୟବସ୍ଥା ହେଇନି, ଆମେ ତ ଏଠି ଜଗି ପଡ଼ିଲେ ବାତ୍ୟା ହବ, ବାତ୍ୟା ହବ, ବୟାର ହବ, ଆମେ ତ ବୋର୍ଡ ଜଗି ପଡ଼ିଲେ ଆମ ଘର ଦ୍ୱାରା କିଏ ସମ୍ଭାଳିବ? ଆମ ଛୁଆ ପିଲା ଯେ ଅଛନ୍ତି ସେଗୁଡା କିଏ ସମ୍ଭାଳିବ? ଏଇଠି ସେମାନେ ବୋର୍ଡ ଯେହେତୁ ଜଗିଛନ୍ତି, ଟ୍ରଲର ସବୁ କୂଳକୁ ଆସିସାରିଥିଲେ ମଧ୍ୟ ସେମାନେ କିନ୍ତୁ ଟ୍ରଲର ଛାଡ଼ିକି ଯାଇପାରିବେ ନାହିଁ ଯାହା କହୁଥିଲେ। ପୁଣି ହଜାର ହଜାର ଯାହାକି ଷ୍ଟାଫ ରହିଛନ୍ତି ଏବଂ ଯୋଉ ଟ୍ରଲର ଗୁଡ଼ିକ ପ୍ରାୟ ସମସ୍ତ ଟ୍ରଲର ଆସିଛନ୍ତି? ନା ନା, ସବୁ ଟ୍ରଲର ଆସିଛି। କଣ ସବୁ ସତର୍କ ସୂଚନା ଦିଆଗଲା? ସତର୍କ ମାନେ ତ ମାଇକ୍ରୋଫୋନରେ ସବୁ କହୁଛନ୍ତି ଯେ ମାଲିକ ଏସୋସିଏସନ ତରଫରୁ ଯେ ସବୁ ବୋର୍ଡ ଘାଟକୁ ପଳେଇ ଆସ, ତାପରେ ଏଠି ଗୋଟେ ସହଯୋଗ ଗୋଟେ ନେଇ। ପୂର୍ବରୁ ମଧ୍ୟ ବାତ୍ୟା ଆସିଛି, ଏବେ ପୁଣି ଥରେ ବାତ୍ୟା ଆସୁଛି। ଯେତେବେଳେ ବାତ୍ୟା ଆସେ, ଯେତେବେଳେ ସମୁଦ୍ରରେ ଜୁଆର ପାଣି ଥିଲା ବେଳେ ଇଏ ଲହଡି ଏଇ ନାଉପାଳଗଡ଼ିରେ ଅଧିକ ଅନୁଭୂତ ହୁଏ, ତ କେମିତି ପରିସ୍ଥିତି? ବହୁତ କଷ୍ଟରେ ରୁହେ। ହଁ, ହାଲକା ହାଲକା ହେଲାଣି। ଆପଣମାନେ କେତେ ଭୟଭୀତ ଅବସ୍ଥା ରୁହନ୍ତି ନା କେତେବେଳେ ଟ୍ରଲର ଭିତରେ ରୁହନ୍ତି ନା ବାହାରକୁ ପଳାନ୍ତି? ନା, ଟ୍ରଲର ଭିତରେ ରୁହେ, ତ ଭୟ ଲାଗିଲେ ବାହାରକୁ ପଳେଇ ଆସୁ, ନହେଲେ ନାଇଁ ଟ୍ରଲର ଭିତରେ ରୁହେ। କାରଣ ଇଏ ଯୋଉ ବାତ୍ୟା ଆସୁଛି ରାତିରେ ଯାହାକି ଭୋର ଭୋର ସମୟରେ ଲ୍ୟାଣ୍ଡଫଲ କରିବ, ତ ସେତେବେଳେ ଆପଣମାନେ ସବୁ କୋଉଠି ରହିବେ? ସେଇ ଟ୍ରଲର ରହିତ ହବ, ଟ୍ରଲର ଭିତରେ, ଟ୍ରଲର ତ ଦୋହଲିବ, ଟ୍ରଲର ଦୋହଲିଲେ ଆଉ କଣ କରାଯିବ? ଆଉ ରହିତ ହିତ ହବ ନା, ସବୁ ଷ୍ଟାଫ ଏଇ ଟ୍ରଲର ଭିତରେ, ଟ୍ରଲର ଭିତରେ ହିଁ ରହିବେ। ତା ଭିତରେ କଣ ରହିବାଟା ସୁରକ୍ଷିତ? ସୁରକ୍ଷିତ ତ ନୁହଁ, ତଥାପି ଆମକୁ ରହିବାକୁ ପଡେ ପ୍ରତିଥର, ସେମିତି ହଁ ସେମିତି ରହିବେ। ତ ଆପଣମାନେ ଯୋଉ ରହିବେ, ଖାଇବା ପିଇବା ଯୋଉ, ଏବଂ ତା ସହିତ ଯାହାକି ଇଏ ଲକ୍ଷ ଲକ୍ଷ ଟଙ୍କାର ଯାହାକି ସମ୍ପତ୍ତି ମଧ୍ୟ, ତାକୁ ସୁରକ୍ଷିତ ରଖିବା ପାଇଁ ପଡିବ। ଆପଣମାନେ ବର୍ତ୍ତମାନ ଆମେ ଦେଖୁଛନ୍ତି ଏଠି ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଅଟକି ରହିଛନ୍ତି, କେମିତି କଣ ମୁକାବିଲା କରି ଲୋକମାନେ କେମିତି ସୁରକ୍ଷା କରିବେ? ସେମାନେ ଯେମିତି ମାଲିକ ଉପରେ ଡିପେଣ୍ଡ କରିକି ସେମାନେ ରହୁଛନ୍ତି, ମାଲିକ ଉପରେ ଭରସା, କାହିଁକି ନା ମାଲିକ ତାର ଦେଇଛନ୍ତି ଟ୍ରଲର, ମାଲିକ ତା ଟ୍ରଲର ଦେଇଛନ୍ତି ମାନେ ସେ ଟ୍ରଲରକୁ ଅନେଇକି ରହିବେ, ଆଉ କଣ ଘର ଅଛି ନା ଏଠି ରହିବେ? ଘର ତ ରହିଥିଲେ ତ ଘରକୁ ପଳାନ୍ତା, ଏଠି ତ ଘର ନାହିଁ, ତାଙ୍କ ଜୀବିକାର ସେଇଟା ହଉଛି ତାଙ୍କ ଜୀବିକା, ତାହାରି ଉପରେ ସୁରକ୍ଷିତ ଅବସ୍ଥା ରହିବା ପାଇଁ ବାତ୍ୟା ଆଶ୍ରୟ ସ୍ଥଳକୁ ଲୋକମାନଙ୍କୁ ନିଆଯାଉଛି, କିନ୍ତୁ ଟ୍ରଲର ଭିତରେ ଯୋଉ କହୁଥିଲେ ଯେ ହଜାର ହଜାର ଲୋକ, ଆଉ କଣ କରିବେ? ତାଙ୍କ ତ ଘର ନାହିଁ,
एठी तो घर ना रही केमी से ट्रेलर उपर निर्भर कर रही ना रही कौन विकल्प व्यवस्था किसी ना मिनिमम 800 खंडे ट्रेलर अच्छी हाँ अच्छी अच्छी बोट रे तो 10 जन 12 जन स्टाफ सेमती रोच्छ पिला पल कि रोच्छ संख्यारे जाके ट्रलर गुड़िक आठ नापाड़गढ़ रही अन्य स्थान में लंगर देकर रही भल भाव से बांधिक रखिंट ये हूँ बड़ बड़ ट्रलर ता सहित जो छोट छोट डा अच्छी से गुड़िको जो धीवर मैंने कूल को आनी बांधि सारी जो निजर जाल आरंभ कर सामग्री गुड़िक रही मरिया सुरक्षित अवस्था रखुंट जो कड़ा नजर रखी प्रशासन जबली समुद्र भितर को कहीं भी मारिया न जाती कि समस्त मनरे कौट ना कौट भय मध्य अच्छी एवं व्यस्त मध्य तो अन्य पटे जिला प्रशासन अंटा भिड़ी जीरो काजुआल्टी बलरामगढ़ कैमरा पर्सन चित्तरंजन सहित सुमना परिडा कनक न्यूज।